ଟ୍ୱିନ୍ ସିଟିରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରର ଗାନ୍ଧୀମାର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ ଅନୁଷ୍ଠିତ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ 14ଟି କଣ୍ଟିନଜେଣ୍ଟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେଡର ନେତୃତ୍ୱ ନେଇଥିଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏସ୍ଡିପିଓ ଆଇପିଏସ୍ ଏସ୍ ସୁଶ୍ରୀ। କରୋନା ଯୋଗୁଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ରାଜ୍ୟସ୍ତରୀୟ ପରେଡରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇନଥିଲା, ଯାହାକୁ ନେଇ ମନରେ ଦୁଃଖ ରହିଥିବା କହିଛନ୍ତି କିଛି କୁନି କୁନି ପିଲା। ମୋତେ ବହୁତ ଭଲ ଲାଗିଛି, ମୁଁ ଆଇ କ୍ୟାନ୍ ଏକ୍ସପ୍ରେସ୍ ଦାଟ ଇନ୍ ୱାର୍ଡସ୍। ଆଇ ଆମ୍ ଫିଲିଙ୍ଗ ରିଲି କଣ୍ଟେଣ୍ଟେଡ୍ ଫ୍ରମ୍ ଦ ୱେ ଆଇ ଟର୍ଣ୍ଣଡ୍ ଆଉଟ୍ ଆଣ୍ଡ ଅଲ୍ସୋ ଫ୍ରମ୍ ଦ ଫିଡ଼ବ୍ୟାକ୍ ଆଇ ରିସିଭ୍ ଫ୍ରମ୍ ମାଇ ସିନିୟର ଅଫିସର୍ସ। ଆଇ ଆମ୍ ରିଲି ରିଲି ହ୍ୟାପି ଆଣ୍ଡ ଆଇ ରିଲି ୱାଣ୍ଟ ଟୁ ଥ୍ୟାଙ୍କ ଏଭ୍ରି ୱାନ୍, ସ୍ପେଶଲି ମାଇ ଡିଜି ସାର୍ ଆଣ୍ଡ ମାଇ ଅଦର ସିନିୟର ଅଫିସର୍ସ, ମାଇ ସିପି ସାର୍, ଏଭ୍ରି ୱାନ୍ ହୁ ଗାଇଡେଡ଼ ମି ଆଲଙ୍ଗ ଦ ୱେ ଟୁ ହେଲ୍ପିଙ୍ଗ ମି ମତଲବ ହାଭ୍ ସଚ୍ ଅ ଗୁଡ଼ ସକ୍ସେସ୍। ଆମେ ସବୁ ବର୍ଷ ଭଳି ଏଥର ବି ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କରୁ, ଆଉ ମୁଁ ବି ସମସ୍ତଙ୍କୁ ଏହା କହିବାକୁ ଚାହେଁ ଯେ ଧାର୍ମିକ ପର୍ବ ଯେଉଁଭଳି ଆମେ ସେଲିବ୍ରେଟ୍ କରୁଛୁ, ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କରୁଛୁ, ସେଇଭଳି ଆମର ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ଆମେ ଆକୁ ବି ସେଇ ନ୍ୟାସନାଲ୍ ଫେଷ୍ଟିଭାଲ୍ ଭାବରେ ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କରିବା ଏବଂ ପ୍ରତିଟି ଘରେ ଗୋଟେ ତିରଙ୍ଗା ନିଶ୍ଚୟ ଲଗେଇବା। ପବ୍ଲିକକୁ ଆଲାଓ କରାହେଲାନି, କାହିଁକିନା ଯେହେତୁ ସଂକ୍ରମଣ ଡର ରହିଛି ସେଇଥିପାଇଁ ଆଲାଓ କରାହେଲାନି, କିନ୍ତୁ ସେଲିବ୍ରେସନ୍ଟା ସେହି ହିସାବରେ ହେଲା ଏବଂ ପବ୍ଲିକକୁ ଯେହେତୁ ଆଲାଓ କରାହେଲାନି, କିନ୍ତୁ ଏଇଟା ପବ୍ଲିକ ପାଇଁ ହିଁ କରାହେଉଛି, ଆପଣ ଘରେ ବସିକି ବି ଲାଇଭ୍ ଟେଲିକାଷ୍ଟ ବି ଦେଖିପାରିବେ। ସେହିପରି ସାଧାରଣତନ୍ତ୍ର ଦିବସ ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ଉପସଭାପତି ଦେବୀ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବିଧାନ ପ୍ରଣୟନର ସ୍ମୃତିକୁ ମନେ ପକାଇବା ସହ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ ସମୀର। ସେହିଭଳି କଂଗ୍ରେସ ଭବନରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ୱାଧୀନ ହେଲା ପରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ପରେ ସମ୍ବିଧାନ ଅନୁଯାୟୀ ଦେଶ ପରିଚାଳିତ ହେଉଛି, ରୁଲ୍ ଅଫ୍ ଲ, ଆଇନର ଶାସନ, ଏବଂ ଏଥିରେ ନାଗରିକମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବୋଧ ସମ୍ପର୍କରେ ଏବଂ ତାକୁ ଅଛି ଏବଂ ତାକୁ ନେବା ପାଇଁ ଏବଂ ଓଡ଼ିଶା ବିଶେଷ କରି ସ୍ୱାଧୀନୋତ୍ତର ଭାରତବର୍ଷରେ ଆମ ସମ୍ବିଧାନ ଅନୁସାରେ କିଭଳି ଅଗ୍ରଗତି ପଥରେ ଯିବ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ସମସ୍ତେ ଏକାଠି ହେଇ ପ୍ରତ୍ୟେକ ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଆମ ବିକାଶର ଜୟଯାତ୍ରା ସାଙ୍ଗରେ ସାଧାରଣ ଲୋକ ମୁହଁରେ ଯେପରି ହସ ଫୁଟିବ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଏ କାର୍ଯ୍ୟକ୍ରମକୁ ଆମ ବିକାଶର ଭିତ୍ତିଭୂମି ସହିତ ତାକୁ ଆଗକୁ ନିଆଯାଉଛି। 72ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଦିନରେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଓଡ଼ିଶାକୁ 4.5 କୋଟି ଓଡ଼ିଆଙ୍କର ମୌଳିକ ଅଧିକାର ପ୍ରାପ୍ତ ହେଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବାସୀ ସୁରକ୍ଷିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଏ ସମସ୍ତ ବର୍ଗର କଲ୍ୟାଣ ହେଉ ଏବଂ ଦେଶର ନାଗରିକ ତାର ମୌଳିକ ଅଧିକାର ସାବ୍ୟସ୍ତ କରୁ, ମୁଁ ଆଜି ଦିନରେ ଏ କଥାକୁ ସଂକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସମସ୍ତେ ନିୟୋଜିତ କରନ୍ତୁ ଏତିକି କାମନା କରୁଛି। ଯେଉଁ ନୀତି, ଯେଉଁ ଆଦର୍ଶ ଏବଂ ଆମ ଦେଶର ସ୍ଥିତିକୁ ନେଇ ଯେଉଁ ସମ୍ବିଧାନ ତିଆରି ହୋଇଥିଲା, ଆଜି ସେ ସମ୍ବିଧାନକୁ କ୍ଷୁର୍ଣ୍ଣ କରିବା ପାଇଁ କିଛି ଶକ୍ତି ଉଦ୍ୟମ କରୁଛନ୍ତି ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ଆଜି ଭାରତବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ ଏବଂ ସତର୍କତାର ଦିବସ ମଧ୍ୟ। ଏବେ ଆମେ ସମସ୍ତେ ଏ ବିଷୟରେ ଦେଶ ପାଇଁ ସ୍ୱାଭିମାନୀ ହେଇ ଆମ ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଉଦ୍ୟମ କରିବା ଉଚିତ। କଟକରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଆୟୋଜିତ କାର୍ଯ୍ୟକ୍ରମରେ 21 ଜଣ କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆମର କେସ୍ ବହୁତ ନୋମିନାଲ ହୋଇଗଲାଣି,
एपरिकी सिंगल डिजिट तलक आसला आईटा एमती भी होना ये गोटे फिलिप्स कर्व भलिया होना ये कमी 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 जाऊ गवर्नमेंट फॉट लाइक एनीथिंग अगेंस्ट कोविड 19 मान्यवर मुख्यमंत्री विचारधारा हु ग्रहण करी आम राज्यर जो लड़े को हु ग्रहण करी साबासी देची केवल जे भारत वर्षरे नुहे विश्व दरबार मध्य ओडिसा प्रशंसा पाई प्रतिवर्ष अति धूमधाम रे पालन हुए साधारणतंत्र दिवस किंतु चलित थर कोविड कटकणा जोगु फीका पड़ी उत्सव कटकरु इमरान खान भुवनेश्वर रोशन रथ रिपोर्ट अर्गस न्यूज।